ভিন্নক্ষম শিবির দরভা পঞ্চায়েত সমিতি পরিসরে যে আয়োজিত হয়েছে আজ আমার মাধ্যমে तरभा ब्लॉक परिसररे ब्लॉक स्तरीय भीमभई भिन्नक्षम सामर्थ्य शिविर अनुष्ठित हो जाइछि। एही शिविररे तरभा ब्लॉक अध्यक्ष सरोज कुमार कंप मुख्य अतिथि भाबे जोग देथिबा बेले उपाध्यक्ष द्वादशी कुंवर, जिला सामाजिक सुरक्षा अधिकारी गोविंद वल्लभ षडंगी, बीडीओ विनय कुमार पटेल सम्मानित अतिथि भाबे योगदान करथिले। एही शिविररे विभिन्न वर्गरे मोट 624 जन हिताधिकारी पंजीकरण करथिबा जणा पडिछि। ସେଥିମଧ୍ୟରୁ 161 ଜଣଙ୍କୁ ଚଳନ ବାଧିତ, 49 ଜଣ ଦୃଷ୍ଟିବାଧିତ, 68 ଜଣ ଶ୍ରବଣ ବାଧିତ, 8 ଜଣ ମାନସିକ ଅନଗ୍ରସର, 46 ଜଣ ସେରେବ୍ରାଲ ପାଲ୍ସି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚୟନ କରାଯାଇଥିବା ଜଣାପଡ଼ିଛି। ଏଥିସହ 9 ଜଣଙ୍କୁ ଟ୍ରାଇସାଇକେଲ, 10 ଜଣଙ୍କୁ ହ୍ୱିଲ୍ ଚେୟାର, 10 ଜଣଙ୍କୁ DRI ଋଣ, 41 ଜଣ ଭିନ୍ନକ୍ଷମଙ୍କୁ ବସ୍ ପାସ୍ ଆଦିକୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବୁର୍ଲା ଭୀମସାରରୁ ଆସିଥିବା ଡକ୍ଟର ବରୋଦା ପ୍ରସନ୍ନ ସାମଲ, ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର ଡକ୍ଟର ଚେତୁରାମ ମେହେର ଓ ଅବିନାଶ ନାୟକ, DHH ସୋନପୁରର DK ପୁରୋହିତ, SK କର ଓ ନରେନ୍ଦ୍ର ମେହେର ଆବେଦନକାରୀମାନଙ୍କ ପରୀକ୍ଷା କରିଥିଲେ। ତରଭା BDO ବିନୟ କୁମାର ପଟେଲ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିବା ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର କର୍ଣ୍ଣ ପରିଚାଳନା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଶିବିରକୁ ସ୍ୱାଗତ ଜଣାଉଛି। ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜର UDID କାର୍ଡ଼ ଯାହାର ବି ସେମାନେ ଆପ୍ଲାଏ କରିଥିବେ ଏବଂ ରହିଯାଇଥିବ ପାଇନଥିବେ, ସେମିତି ଆମ ବ୍ଲକରେ 144 ଜଣ ଭିନ୍ନକ୍ଷମ ବ୍ୟକ୍ତି ସେମିତି ନିଜର UDID କାର୍ଡ଼ ନ ପାଇକି ରହିଯାଇଛନ୍ତି। ଯାହା ଯେଉଁ କାରଣରେ ସେମାନେ ସରକାରର ଯାହା ବି ସୁବିଧା ରହିପାରୁଛି ସେମାନେ ସେହାର ଉପଲବ୍ଧ କରିପାରୁନାହାନ୍ତି, ତାକୁ ଉପଲବ୍ଧ କରିପାରୁନାହାନ୍ତି। ସେଇଥିପାଇଁ ଆମର ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ ଅଫ୍ ପର୍ସନ୍ସ